ପ୍ରତିଦ୍ୱନ୍ଦ୍ୱିତା ଖୁବ ଜୋରରେ ଲାଗିଛି ଆଉ ଅଜସ୍ର ଅର୍ଥ ଖର୍ଚ୍ଚ ହେଉଛି, ତେଣୁ ସେଇଥିରେ କିଏ କାହାକୁ ଟପିବ ତା ଉପରେ ନିର୍ଭର କରୁଛି। ପ୍ରତିଯୋଗିତା ତ ତ୍ରିମୁଖୀ ହେଉଛି, ତେଣୁ ବିଜେପି ବିଜେଡ଼ି ଅଜସ୍ର ଅର୍ଥ ଖର୍ଚ୍ଚ କରୁଛନ୍ତି, କାହା ପାଲା ଭାରି ହେବ ଜଣାପଡ଼ିଯିବ ଆଉ ଦୁଇ ଦିନ। ଯେତେ ବୁଲି ମିଟିଂ ଫିଟିଂ ତ ତାଙ୍କର ତ ସବୁ ବୁହା ମିଟିଂ ଅର୍ଗାନାଇଜ ମିଟିଂ ହେଉଥିଲା, ଆମେ ବି ଯେଉଁ ମିଟିଂ କରୁଥିଲୁ କିଛି କମ୍ ଲୋକ ଆସୁନଥିଲେ, ଆସୁଥିଲେ କିନ୍ତୁ ଆମର ବୁହାର ନଥିଲା। ବହି କାଣିକି ଲୋକ ମିଟିଂ କରିବା ଇଏ ଆମର ନଥିଲା, ସବୁ ଗାଁ ଗାଁକି ମିଟିଂ କରୁଥିଲୁ, ପଞ୍ଚାୟତ ୱାଇଜ୍ କରୁଥିଲୁ, ବ୍ଲକ୍ ୱାଇଜ୍ ମଧ୍ୟ ହେଇଛି ତିନିଟାଙ୍କ ବ୍ଲକ୍ରେ। ପ୍ରେଜେନ୍ସ ଅଫ୍ ଭୋଟର୍ସ ଆର୍ ନଟ୍ ବ୍ୟାଡ୍, କାହାରି ବି ଖରାପ ନଥିଲା, ଏହା ସତ୍ତ୍ୱେ ସେମାନଙ୍କର ବହୁତ ଅଧିକ ଲୋକ ହେଉଥିଲେ ଆମ ଅପେକ୍ଷା। ଲୋକେ ଯେ କିଛି ନିଜକୁ ଏକ୍ସପୋଜ୍ କରୁଥିଲେ ତା ବି ନୁହଁ, ସାଇଲେଣ୍ଟ ଆସୁଥିଲେ ଶୁଣୁଥିଲେ, ଏତେ ଯେ ଉତ୍ସାହିତ ହେଇକି ସବୁ ମିଟିଂରୁ ପଳାଉଥିଲେ ତା ବି ନୁହଁ, ଆସୁଥିଲେ ପେସେଣ୍ଟ ଶୁଣୁଥିଲେ ଯାଉଥିଲେ। ସାଇଲେଣ୍ଟ ଭୋଟର ଅଛନ୍ତି ମୋର ମନେ ହୁଏ, ଭୋଟ ସରିନି କାହିଁକି ପଚାରୁଛ, କାଲିକି ପଚାରିବ। ପ୍ରସଙ୍ଗ ଭିତ୍ତିକ ରାଜନୀତି ଥିଲା, ବିଲକୁଲ ରାଇଟ, କିଛି ପ୍ରସଙ୍ଗ ଉଠାଇକି ନିର୍ବାଚନ ଚାଲିଥିଲା, ବିଶେଷ କରି ଜିଲ୍ଲା କଥା, ଚାଷୀଙ୍କ କଥା, ରେଲୱେ ଲାଇନ୍ କଥା, ଜଳସେଚନ କଥା, ଏଇ ଯେଉଁ ଏଗୁଡ଼ିକ ମୁଖ୍ୟ ଥିଲା। କିନ୍ତୁ ଆମେ କଂଗ୍ରେସ ତରଫରୁ ଯଦିଓ ଏସବୁ ବିଷୟରେ ପ୍ରଥମେ କେହି ଉଦ୍ୟମ କରିଛି ଏବଂ କିଛି କାର୍ଯ୍ୟ କରିଛି କଂଗ୍ରେସ କରିଛି, ସତ୍ୟବାବୁ ସେଥିପାଇଁ ଲିଡ଼ ନେଇଛନ୍ତି, କିନ୍ତୁ ସେଇଟା ଏକଦମ ଗ୍ରାସରୁଟ୍ ଲେଭେଲରେ ଆମର ସେ ପ୍ରଚାରଟା ଭଲକି ହେଇପାରି ନାହିଁ। ନା ଯେପରି ଜଳସେଚନ କଥା, ମୁଁ ଇରିଗେସନ୍ ମିନିଷ୍ଟର ଥିଲି, ପୂଜାରୀପାଲିରେ ଡ୍ୟାମ୍ ହେବାର ସବୁ ବନ୍ଦୋବସ୍ତ ହେଇଥିଲା, ଘର ତିଆରି ବି ହେଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବୁଢ଼ୀ ଅଞ୍ଚଳ ନାଁରେ ତାକୁ ବନ୍ଦ କରିଦେଲେ, ଆଜି ମୁଁ କାନ୍ଦୁଛନ୍ତି ସବୁ, କାହିଁକି ଓଡ଼ିଶାର ସବୁଠାରୁ ଯଦି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ କେଉଁଟା ଥାଏ ଓଡ଼ିଶାରେ, ସେ ହେଉଛି ପଦ୍ମପୁର। ମୁଁ ଯେତେବେଳେ ଇରିଗେସନ୍ ମିନିଷ୍ଟର ଥିଲି, ଅର୍ଜୁନ ସିଂ ସହିତ କଥାବାର୍ତ୍ତା କରି ମଧ୍ୟପ୍ରଦେଶ ବା ଆଜିକାର ଛତିଶଗଡ଼ ସବୁ ନଈଗୁଡ଼ିକ ଆସିଛି, ପ୍ରାୟ ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ପ୍ରବେଶ କରିଛି, ଇନକ୍ଲୁଡ଼ିଂ ମହାନଦୀ, ଏଗ୍ରିମେଣ୍ଟ କରାଇ ନେଇଥିଲି ଅର୍ଜୁନ ସିଂ ସାଙ୍ଗରୁ ଯେ ଆମେ ଡ୍ୟାମ୍ କରିବୁ ବୋଲି। ସେତେବେଳେ ବି କେତେଗୁଡ଼ିଏ ନଦୀର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ସରିନି। ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ସେଠିକାର ଭୋଟର ମୋର ସାଇଲେଣ୍ଟ ଆଉ ଗଣ୍ଡଳ ଫଣ୍ଡଳ କିଛି କରିବାର ଟାଇପ୍ର ନୁହଁ, ସାଇଲେଣ୍ଟ ଭୋଟର୍ସ। ମୋର ତ ମନେ ହୁଏ ଶେଷରେ ପ୍ରଭାବ ପଡ଼ିଥିବ, କାହିଁକି ଏଇ ଯେଉଁ ହେଇଥିଲା ଗୋଟେ ଯେଉଁଠି ନବୀନ ନିଜେ ଠିଆ ହେଇଥିଲେ ପୁନଃ ବାଇ ଇଲେକ୍ସନ୍ଟା ହେଲା,
विजयपुर विजयपुर अंधारी विजय प्रभाव थिला गला तो पाख जगा ये ही नथियो बोली कही हबो नै तछड़ा से मन तो साधारण लोकों को अपेक्षा छड़ा सब नेता मन को बिका किण व्यस्त थे ये कथा नेता नेता मन को आज सका ये बिक्री जाऊ तो कल सका पुणी फेरी आसे बीजेपी रि किसी नुआ नुएं भी अभिज्ञता थिला एवं सब बेले से लोकों सहित रही आम कैंडिडेट मध्य सेमती लोकों सहित रही आमनगर में कैंडिडेट आमर भल कैंडिडेट आमर सबुठ भल थे पाइल कि वोट अन्य जिनस वर्क कला सेठी आम कैंडिडेट भल होते मध्य अन्य जिनस कार्य करें आठ तारीख दिन जमा पड़ा।